Hello everyone, Jay Jagannath. Welcome or welcome back to my mini vlog. ଏଇଟା ହେଉଛି 21 ତାରିଖର ଭିଡ଼ିଓ, ଯେଉଁଦିନ କି ମୁଁ ଆମ ଅଚୁନକୁ ନେଇକି ଯାଉଥିଲି ତା ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ, ଯେହେତୁ ତାର ଆଜି ଥିଲା ସେକେଣ୍ଡ ଡେ। ଆଉ ତା ସାଙ୍ଗମାନେ ବି ଏଠି ଆସିଥିଲେ ହେରି। ଆଉ ମୁଁ ବି ଏତେ ସକାଳୁ ସକାଳୁ ଯାଇଥିଲି ଯେ ଦେଖନ୍ତୁ, ମୋ ମୁହଁରେ କେମିତି ପୁରା ହେଇଯାଇଛି ଅବସ୍ଥା। ଏଠି ତ ଆଉ କିଛିଟା ସାଙ୍ଗମାନେ ବି ପଳେଇ ଆସିଥିଲେ। ତାପରେ ତାର ଟାଇମ୍ ମିଳିଥିଲା ଭିତରକୁ ଯିବା ପାଇଁ, ସେ ସେଥିପାଇଁ ତାକୁ ଛାଡ଼ିକି ତାପରେ ମୋ ଘରକୁ ଆସିଲିନି। ତା ପାଖରେ ହିଁ ଗୋଟେ ପାର୍କ ଥିଲା, ତ ସେଠି ମୁଁ ଟିକେ ବୁଲାବୁଲି କରୁଥିଲି। ଆଉ ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଦୀର୍ଘ 2.5 ଘଣ୍ଟା ସେ ପାର୍କରେ ବୁଲିଲା ପରେ ଦେନ୍ ବେଲ୍ ବାଜିଥିଲା। ତାପରେ ଆମ ଅଚୁ ବି ପଳେଇଥିଲା। ଅଚୁ, କେମିତି ହେଇଛି? ସବୁ ତ କରିଦେଇଛି। ଏ ଖୁସି ଦେଖ। ହୁଏନି, କିନ୍ତୁ ଇଂଲିଶରେ ଆଜି ଭଲ କରିଛି ବା। ହଁ, ରେଡି। ଆଉ ତା ଖୁସି ଦେଖିକି ମୁଁ ବି ଆଉ ମୋ ଖୁସିକି ରଖିପାରିଲିନି। ତ ତାକୁ ନେଇକି ଯାଇଥିଲି ଦହିବରା ଖୁଆଇବା ପାଇଁ। ଆଉ ସେ ଦହିବରା ଖାଇସାରିଲା ପରେ ଆମେ ଆଉ ଟିକେ ଖାଇଥିଲୁ କୁଲଫି। ଦେନ୍ ଆମେ ଆସିଲୁ ହେରି ଘରକୁ। ଆଉ ଏଠି ଅଚୁର ଆଉ ଜିଗିନ ତାଙ୍କର ମସ୍ତ ନାଚିବାରେ ହିଁ ଲାଗିଯାଇଛନ୍ତି। ଆଉ ଏଇଟା ହେଉଛି ତା ନେକ୍ସଟ ଡେ, ମାନେ 22 ତାରିଖର ବ୍ଲଗ୍। ତାପରେ ଆମେ ସମସ୍ତେ ମିଶିକି ପଳେଇ ଯାଇଥିଲୁ ଜିଗିନାକୁ ଛାଡ଼ିବା ପାଇଁ। ଯେହେତୁ ସେ ଆସିଥିଲା ବାହାଘର ପାଇଁ, ତ ତାକୁ ଆମେ ନେଇକି ଯାଉଥିଲୁ ଘରକୁ। ତିନି ଜଣ ଯାକ ମିଶିକି ବହୁତ ମଜାମସ୍ତି କରିକି ବାଟରେ ଆମେ ଚାଲିଲୁ ଜିଗିନାକୁ ଘରକୁ ନେଇକି। ଏଠି ଆମ ଗୁଗୁନର ମୁହଁଟା ଶୁଖି ଯାଇଥିଲା, କାହିଁକିନା ତା ଦେହ ଟିକେ ଭଲ ନଥିଲା। ଆଉ ଚହଁ ପରିକି ଆମର ଦେଖୁନାହାନ୍ତି, ଯେତେବେଳେ ଆସିବ ଏମିତି ମୋ ସହିତ ଖାଲି କିରିକିରିକି ଲାଗୁଥିବ। ତାପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଯେତେବେଳେ ବି ମାମୁଁ ଯାଏ କଦଳୀ ପତ୍ରରେ ଖାଇବା, ତ ଖାଇବି ମୁଁ। ଖାଇସାରିଲା ପରେ ଆମେମାନେ ଟିକେ ଆସିଥିଲୁ ଏଠି ବାହାରକୁ, ଟିକେ ବୁଲାବୁଲି କରୁଥିଲୁ। ଆଉ ଏଠି ଅଚୁନୁ ଆଉ ଜିଗିନିରା ସବୁ ବ୍ଲଗ୍ ବନେଇବାରେ ଲାଗିଥିଲେ। ଆଉ ଆଗକୁ ଯେହେତୁ ଯାତ୍ରା ପଡ଼ିବାରେ ଲାଗିଛି, ତ ଯାତ୍ରା ପାଇଁ ଏଠି ପୋଷ୍ଟର ଲାଗିଯାଇଛି। ଆଉ ଏଠି ମୁଁ ଗୁଗୁନକୁ ପଚାରୁଥିଲି, "ଗୁଗୁନ, ତୁ ଏତେ ସୁନ୍ଦର କେମିତି ହେଲୁ? ଏତେ ଗୋରା କେମିତି ହେଲୁ? ମୋତେ ତୁ ସେ ରହସ୍ୟଟା କହ।" ସେ କହିଲା କି ମୁଁ ଜାଣିନି, ତୁ ଯା ପଚାରିବୁ ମୋ ବାବାଙ୍କୁ। ଆଉ ଗୁଗୁନକୁ ଏଠି ମୁଁ ଛୋଟବେଳେ ଖେଳୁଥିବା ଗେମ୍ ଶିଖଉଥିଲି। ଆଉ ଏଇ ଗେମ୍ଟାର ନାଁ କ'ଣ, ଆପଣ କମେଣ୍ଟ କରିବାକୁ ଭୁଲିବେନି। ସନ୍ଧ୍ୟାବେଳେ ମୁଁ ଆଉ ମୋ ସାଙ୍ଗ ଟିକେ ଆସିଲୁ ସାଇବର କ୍ୟାଫେ। ଦେନ୍ ତାପରେ ଆମେ ଯାଇଥିଲୁ ହେରି ବରା ତରକାରୀ ଖାଇବା ପାଇଁ। ଆଉ ସତରେ ମୋ ସହିତ ବହୁତ ଦିନ ପରେ ଦେଖିଥିଲି, ସେଥିପାଇଁ ଆମର ଖୁସି କହିଲେ ନ ସରିବ। ତାପରେ ଆମେ ଆସିଥିଲୁ ହେରି ଆମ ଘର ପାଖରେ ଏଇ ଶିଶୁ ମନ୍ଦିର, ତ ସେଠି ଚାଲିଥିଲା ତାଙ୍କର ବାର୍ଷିକ ଉତ୍ସବ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ନାଚ ଗୀତ ଚାଲିଛି। ଆଉ ଏଠି ଦେଖିପାରୁଥିବେ, କେତେ ସାରା ଲୋକ ଆଉ କେତେ ସାରା ଭିଡ଼ ବି। ମୁଁ ଏକା ଆସିନଥିଲି, ମୋ ସହିତ ଗୁଡ୍ଡୁ ଦିଦି ଆଉ ତା ସହିତ ଲାଡ଼ି ବି ଆସିଥିଲା। ଲାଡ଼ି ଦେଖୁଥିବେ, କେମିତି ଭକୁଆ ଭଳିଆ ଅନେଇଛି। ତାପରେ ମୁଁ ଘରକୁ ପଳେଇ ଯାଇଥିଲି। ଆଉ ମମି ଆଣିଥିଲା ବାବାଙ୍କ ପାଇଁ ଗୋଟେ ସରପ୍ରାଇଜ, ମାନେ ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲା। ଆଉ ବାବା ଦେଖିକି ପୁରା ଆଶ୍ଚର୍ଯ୍ୟ ଯେ ତୁ ମୋ ପାଇଁ ଏଇଟା କ'ଣ ନେଇ ପଳେଇ ଯାଇଛୁ? ଦେଖିପାରୁଛନ୍ତି ତ, ମୋ ମମି ମୋ ବାବାଙ୍କୁ କେତେ ଭଲ ପାଉଛି। ଆଉ ଏଠି ମୋ ବାବା ବି ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲେ। ଆଉ କମେଣ୍ଟରେ କହିବାକୁ ଭୁଲିବେନି, ମୋ ବାବା ଏଇ ସାର୍ଟରେ କେମିତି ଦେଖାଯାଉଛନ୍ତି। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।